କବିତାର ଶୀର୍ଷକ ତୁ ଏକା ମୋ ଅତି ଆପଣାର। ତୋ ବିନା ଶୂନ୍ୟ ଏ ଆକାଶ, ତୋ ବିନା ଶୂନ୍ୟ ଏ ଆକାଶ, ନା ସୁନ୍ଦର ଦେଖାଯାଏ ଧରା। ତୋ ବିନା ଶୂନ୍ୟ ଏ ଆକାଶ, ନା ସୁନ୍ଦର ଦେଖାଯାଏ ଧରା। ତୋ ବିନା ରଙ୍ଗହୀନ ଏ ଜୀବନ, ନା ହୃଦୟ ସ୍ଫୁରେ ପ୍ରଣୟର ଧାରା, ନା ହୃଦୟ ସ୍ଫୁରେ ପ୍ରଣୟର ଧାରା। ତୋ ବିନା ଲାଗେନା ଭଲ ସଙ୍ଗୀତ ମୂର୍ଚ୍ଛନା, ତୋ ବିନା ଲାଗେନା ଭଲ ସଙ୍ଗୀତ ମୂର୍ଚ୍ଛନା, ଛୁଏଁ ନାହିଁ ହୃଦୟକୁ ସାତ ସୁର। ତୋ ବିନା ସ୍ଥିର ଲାଗେ ବନରାଜି, ସାଗରେ ଥମିଯାଏ ଢେଉ ଓ ଜୁଆର, ସାଗରେ ଥମିଯାଏ ଢେଉ ଓ ଜୁଆର। ତୋ ବିନା ନା ଦିନ ସରେ ନା କଟେ ଶୀତ ରାତି, ତୋ ବିନା ନା ଦିନ ସରେ ନା କଟେ ଶୀତ ରାତି, ନା ଭଲ ଲାଗେ ଫୁଲରେ ମହକ, ନା କାକର ବୋଳା ପାହାନ୍ତି, ନା କାକର ବୋଳା ପାହାନ୍ତି। ତୋ ବିନା ଖାଲି ଖାଲି ଲାଗେ, ତୋ ବିନା ଖାଲି ଖାଲି ଲାଗେ ସୁନ୍ଦର ଜହ୍ନ ରାତି। ଖୋଜି ତୋତେ ଆକୁଳ ହୃଦୟ, ମୃଦୁ ମଳୟ ବି ଥରି ଉଠେ ଛାତି, ମୃଦୁ ମଳୟ ବି ଥରି ଉଠେ ଛାତି। ତୋ ବିନା ଶବ୍ଦହୀନ ଏ ବନ ନିର୍ଝରିଣୀ, ତୋ ବିନା ଶବ୍ଦହୀନ ଏ ବନ ନିର୍ଝରିଣୀ, ଶୋଭା ପାଏ ନାହିଁ କାନନେ କୁରଙ୍ଗୀ ଚାହାଣୀ। ତୋ ବିନା ଶବ୍ଦହୀନ ଏ ବନ ନିର୍ଝରିଣୀ, ଶୋଭା ପାଏ ନା କାନନେ କୁରଙ୍ଗୀ ଚାହାଣୀ। ତୋ ବିନା ମନ ମନ୍ଦିରେ ନାହିଁ ଆନକେ ଦେବତା, ତୋ ବିନା ମନ ମନ୍ଦିରେ ନାହିଁ ଆନକେ ଦେବତା, ତୋ ବିନା ମୁଁ ସୃଷ୍ଟି କରି ପାରେନା କବିତା। ତୋ ବିନା ମନ ମନ୍ଦିରେ ନାହିଁ ଆନକେ ଦେବତା, ତୋ ବିନା ମନ ମନ୍ଦିରେ ନାହିଁ ଆନକେ ଦେବତା, ତୋ ବିନା ମୁଁ ସୃଷ୍ଟି କରି ପାରେନା କବିତା, ତୋ ବିନା ମୁଁ ସୃଷ୍ଟି କରି ପାରେନା କବିତା। ଧନ୍ୟବାଦ।